ମୁଁ ସୌଭାଗ୍ୟ। ଆଜିର କାହାଣୀ ଦୁଃଖ ଆଉ ଦୁଃଖୀର ସମ୍ପର୍କ। ପୂର୍ବ କାହାଣୀଟିକୁ ଅଧାରେ ରଖିଥିବାରୁ ମୁଁ ଦୁଃଖିତ। ଆଗାମୀ ଭବିଷ୍ୟତରେ ଅବଶିଷ୍ଟ କାହାଣୀଟିକୁ ଚିତ୍ରନାଟ୍ୟ ମାଧ୍ୟମରେ ଆପଣଙ୍କ ଆଗରେ ପରିବେଷଣ କରିବା ପାଇଁ ମୋର ପ୍ରବଳ ଇଚ୍ଛା। ଗପ ମାଧ୍ୟମରେ ଆପଣ କେବେ ବି ଅନୁଭବ କରିପାରିବେନି ଦଶରଥ ଏବଂ କୁଳଗୁଡ଼ା ରାବଣର କାହାଣୀଟିକୁ। ତେବେ ଆଜିର କାହାଣୀଟିକୁ ଆସିବା। ଦୁଃଖ ଆଉ ଦୁଃଖୀର ସମ୍ପର୍କ କ'ଣ? ପ୍ରବନ୍ଧଟିର ପ୍ରଥମ ଭାଗରେ ଥିବା କବିତାଟିକୁ ବ୍ୟାଖ୍ୟା କରିବାକୁ ଯାଇ ଆଜିର ଏ କାହାଣୀ। କବିତାଟି ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ଦୁଃଖୀର ଚାକର ସାଜିବି ସୁଖର ସାଧକ ନୁହେଁ, ଦୁଃଖକୁ ଚୋରି ମୁଁ କରିବି ସଜା ମୋର ମୃତ୍ୟୁଦଣ୍ଡ ନୁହେଁ। ପ୍ରଥମେ ମୋର ଏକ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଦୁଃଖୀ କିଏ? ଦୁଃଖ କ'ଣ? ମୋର ପୂର୍ଣ୍ଣ ବିଶ୍ୱାସ ଗୋଟିଏ ବାକ୍ୟର ଉତ୍ତର ଆପଣ କେବେ ବି ରଖିପାରିବେନି। ବିଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ପ୍ରକାର ଦୁଃଖ। ଯେମିତିକି କାହାକୁ ପ୍ରେମିକାଟିଏ ମିଳୁନି ତ କାହାର ପ୍ରେମ ବିଚ୍ଛେଦ ହୋଇଛି, କାହାର ଭଲ ଘର ନାହିଁ ତ କାହାର ଭଲ ଗାଡ଼ି ଖଣ୍ଡେ ନାହିଁ, କାହାର ରୋଗକୁ ନେଇ ଦୁଃଖ ତ ଆଉ କାହାର ଅନାହାରର ଦୁଃଖ। ଦୁଃଖ ଅନେକ ପ୍ରକାରର, ହେଲେ ଏହାର କାରଣ ଏକ। ଗୋଟିଏ ବାକ୍ୟରେ କହିବାକୁ ଗଲେ ହରଣ ହିଁ ଦୁଃଖର ମୂଳ କାରଣ। ଆଶା, ଭରସା, ଆତ୍ମସମ୍ମାନ ଏବଂ ବୁଦ୍ଧିର ହରଣରେ ହିଁ ଜଣେ ଦୁଃଖୀ ଭୂମିକାକୁ ଆସିଥାଏ। ଦୁନିଆରେ ଏମିତି ଅନେକ ଦୁଃଖୀ ଅଛନ୍ତି ଯେଉଁମାନଙ୍କୁ କି ତାଙ୍କ ନିଜ ଦୁଃଖର ସଠିକ୍ କାରଣ ଜଣା ନାହିଁ। ସେମାନେ ଏକ ବିଚିତ୍ର ପ୍ରଜାତି। ସେମାନେ ନିଜ ଦୁଃଖର ସଠିକ୍ କାରଣ ନ ଖୋଜି ତାକୁ ଠିକ୍ ନ କରି ବୁଲି ବୁଲି ଅନ୍ୟମାନଙ୍କ ଆଗେ ନିଜ ଦୁଃଖ ଗାଇ ହୁଅନ୍ତି। ସେମାନେ କେବେ ବି ଅନ୍ୟମାନଙ୍କ ଦୁଃଖ ଶୁଣନ୍ତି ନାହିଁ। କହି ହୁଅନ୍ତି, ମୁଁ ହିଁ ହେଉଛି ଦୁନିଆର ସବୁଠୁ ବଡ଼ ଦୁଃଖୀ। ଯିଏ ପ୍ରକୃତ ଦୁଃଖୀ ସେ ସବୁବେଳେ ଅନ୍ୟ ଜଣଙ୍କ ଦୁଃଖକୁ ପୁରା ଗମ୍ଭୀରତାର ସହ ଶୁଣେ ଏବଂ ତାର ଦୁଃଖ ଲାଘବ ପାଇଁ କିଛି ପରାମର୍ଶ ଦେଇଥାଏ। ସେ ଠିକ୍ ବୁଝିଥାଏ ଦୁଃଖ ବାଣ୍ଟିବାର ଉପାଦେୟ କ'ଣ। ଜଣେ ଦୁଃଖୀ ଯେତେବେଳେ ନିଜକୁ ନିଜର ଶତ୍ରୁ ଅନୁଭବ କରେ ଏବଂ ନିଜ ଦୁଃଖ ବାଣ୍ଟିବାକୁ ସଠିକ୍ ଦରଦୀ ବନ୍ଧୁଟିଏ ପାଏ ନାହିଁ, ସେଠି ସେ ଆତ୍ମହତ୍ୟାକୁ ନିଜ ଶେଷ ସାଥୀ କରିନିଏ। ହୁଏତ ମୋ କଥାରେ କିଛି ଲୋକ ଏକମତ ହୋଇ ନ ପାରନ୍ତି। ସେମାନଙ୍କୁ କହିବାକୁ ଚାହିଁବି, ତୁମ ପାଇଁ ଏଇ କାହାଣୀଟି ନୁହେଁ। ଯାଅ ତୁମ ମନପସନ୍ଦର ଅଶ୍ଳୀଳ ଭିଡ଼ିଓକୁ ଉପଭୋଗ କର। ହେ ମୋର ବନ୍ଧୁ ପରିଜନମାନେ, ତୁମକୁ ମୋ ଜୀବନର ଅଭୁଲା ବର୍ଷରାତି ଅନୁଭବ କରାଇବାକୁ ଯାଉଛି। ପ୍ରାର୍ଥନା କରୁଛି ନିଜକୁ ମୋ ଜାଗାରେ ରଖି ଥରେ ହୃଦୟରୁ ଅନୁଭବ କରନ୍ତୁ। ହୁଏତ ଆପଣଙ୍କ ପାଇଁ ଏହା ଏକ ଅଭୁଲା ଭିଡ଼ିଓ ହୋଇପାରେ। ନିଜକୁ ଅନାଥ ସଜାଇ ଘର ଛାଡ଼ି ସ୍ୱପ୍ନ ରାଇଜକୁ ଯିବା ପାଇଁ ବାହାରିଥିଲି, କିନ୍ତୁ ମୋର ପାଦ ଭୁବନେଶ୍ୱରରେ ଅଟକି ଯାଇଥିଲା। କାରଣ ସୁଦୂର ମୁମ୍ବାଇ ସହର ଯିବା ପାଇଁ ଅର୍ଥର ଅଭାବ ଥିଲା। ଆଉ ଏକ ମୁଖ୍ୟ କାରଣ ଥିଲା କରୋନା ସଂକ୍ରମଣକୁ ରୋକିବା ପାଇଁ ଗମନାଗମନ ବ୍ୟବସ୍ଥାର ବନ୍ଦ ରହିବା। ସେଠି ମୁଁ ନିଷ୍ପତ୍ତି ନେଲି କି ଭୁବନେଶ୍ୱରରେ କିଛି ଦିନ ରହି କିଛି ଗୋଟେ ଚାକିରି କରି ସେଥିରୁ କିଛି ଅର୍ଥ ସଞ୍ଚୟ କରିବି, ପୁଣି ସ୍ୱପ୍ନର ପଥରେ ଅଗ୍ରସର ହେବି। ଭଗବାନ ସାଥ ଦେଲେ ଖୁବ୍ କମ୍ ସମୟରେ ଏକ ଚାକିରି ମିଳିଗଲା। 8,000 ବେତନରେ କିଛି ଦିନ ଚାକିରି ଭିତରେ ଦିନେ ଓଭର ଟାଇମ୍ ସାରି ରାତି 12ଟାରେ ଘରକୁ ଫେରିବା ସମୟରେ ବର୍ଷା ଆରମ୍ଭ ହୋଇଯାଇଥିଲା। ବର୍ଷା ଛାଡ଼ିବା ଅପେକ୍ଷା ଭିତରେ ମୋର ସମସ୍ତ ସାଥୀ ନିଜ ନିଜ ଘରକୁ ଚାଲି ଯାଇଥିଲେ। ମୋ ପାଖେ ସାଇକେଲ କିମ୍ବା ବାଇକ୍ ନଥାଏ। ଗୋଟେ ସାହା ଭରସା ଓଲା ବାଇକ୍। ସେଦିନ ଓଲା ବାଇକ୍ ବି ମିଳିଲାନି, କାରଣ ବର୍ଷା ଏବଂ ଘଡ଼ିରେ 1 ବାଜି ସାରିଥିଲା। ଭୋକରେ ପେଟ ଜଳି ଯାଉଥାଏ। ସେଠୁ ମୁଁ ବର୍ଷାରେ ଭିଜି ଭିଜି ଆଚାର୍ଯ୍ୟ ବିହାରରୁ ନୟାପଲ୍ଲୀ ବାହାରି ପାଦରେ ଚାଲି ଚାଲି ସମସ୍ତ ଦୁଃଖକୁ ମନେ ପକାଇ ଭଗବାନଙ୍କୁ ଗାଳି ଦେଇ ଦେଇ ଏକା ସୁନସାନ ରାସ୍ତାରେ ଚାଲିବା ଆରମ୍ଭ କଲି। ଭଗବାନଙ୍କ ବିଚାର ବୋଧେ ସେଦିନ ଅଲଗା ଥିଲା। ବୋଧହୁଏ ମୋତେ ଉଚିତ ଶିକ୍ଷା ଦେବା ପାଇଁ ଚାହୁଁଥିଲେ। ସେଦିନ ଘରକୁ ଫେରିବା ବାଟରେ ମୋର 4 ଜଣ ପ୍ରକୃତ ଦୁଃଖୀଙ୍କ ସହ ଭେଟ ହୋଇଥିଲା। ସେଦିନ ଅନୁଭବ କରିଥିଲି ଯେ ସେମାନଙ୍କ ଦୁଃଖ ଆଗରେ ମୋ ଦୁଃଖ ତ କିଛି ନୁହେଁ। ଟିକେ ପଛକୁ ଯାଇ ଘଟଣାକ୍ରମଟି ବର୍ଣ୍ଣନା କରୁଛି। ଝିପ୍ ଝିପ୍ ବର୍ଷାରେ କଳା ଅନ୍ଧାର ରାତ୍ରିରେ ଆଖିରୁ ଲୁହ ଢାଳି ଢାଳି ପ୍ରଭୁଙ୍କୁ ଗାଳି କରି କରି ଓଭରବ୍ରିଜରୁ ଉପରେ ଆସୁଥାଏ। ହଠାତ୍ ଦେଖିଲି ଜଣେ ବ୍ୟକ୍ତି ବାରମ୍ବାର ରାସ୍ତାର ଏପାଖ ସେପାଖ ହେଉଛି। ମୁଁ ତାର କାରଣ କିଛି ବୁଝିପାରିନଥିଲି। ତା ବେଶଭୂଷାରୁ ସେ ପାଗଳ ପରି ଜଣାପଡ଼ୁନଥିଲା। ଭଦ୍ରବ୍ୟକ୍ତି ଜଣେ ଥିଲା। ମୋଠୁ ବୟସରେ 10ରୁ 15 ବର୍ଷ ବଡ଼ ହେବେ। ମୁଁ ତାଙ୍କ ପାଖରେ ପହଞ୍ଚିବା ବେଳକୁ ସେ ମୋତେ କିଛି ନ କହି
ପୁଣି ଥରେ ରାସ୍ତା ପାରି ହେବା ପାଇଁ ବାହାରିଲେ। କିନ୍ତୁ ପଛକୁ ଏକ ମାଲ ବୋଝେଇ ଟ୍ରକ୍ ହର୍ନ ଦେଇ ଦ୍ରୁତ ଗତିରେ ଆସୁଥାଏ। ଟ୍ରକ୍ଟିର ଦୂରତା ଦେଖିବା ପାଇଁ ମୁଁ ପଛକୁ ବୁଲି ଦେଖିଲା ବେଳକୁ ଲୋକଟି ଟ୍ରକ୍ ଆଗକୁ ଦୌଡ଼ିବାକୁ ଲାଗିଲା। ମୋ ଅଜାଣତରେ କେତେବେଳେ ଯେ ମୁଁ ତାକୁ ରାସ୍ତା କଡ଼କୁ ଘୋଷାଡ଼ି ଆଣିଛି ମୁଁ ବି ଜାଣିପାରି ନଥିଲି। ସେ ଉଠିପଡ଼ି ମୋତେ ଏକ ଶକ୍ତ ଚାପୁଡ଼ା ମାରିଥିଲା। ମୁଁ କିଛି ବୁଝି ନ ପାରି ମୋ ସମସ୍ତ ବଳ ଲଗେଇ ତାକୁ ଏକ ଚାପୁଡ଼ା ଲଗେଇ କହିଲି, ଛୋଡ଼ି ପୁଅ, ମୁଁ ତତେ ବଞ୍ଚେଇଲି, ତୁ ମୋତେ କ'ଣ ମାରୁଛୁ? ମୁଁ ଗଲା ପରେ ତୁ ଶଳା ମର ଏଠି। ଏତିକି ଶୁଣି ସେ ମୋତେ କୁଣ୍ଢେଇ ଧରି ଭେଁ ଭେଁ ହୋଇ କାନ୍ଦିବାକୁ ଲାଗିଲା। ତା କାନ୍ଦ ସରିବା ଯାଏଁ ତାକୁ ଛାତିରେ ଜାବୁଡ଼ି ଧରିଲି। ତା କାନ୍ଦ ବନ୍ଦ ହେବା ପରେ ରାସ୍ତା କଡ଼ ଫୁଟପାଥରେ ବସି ଦୁଇଜଣ ସେ ବର୍ଷାରେ କଥା ହେବାକୁ ଲାଗିଲୁ। ସେ କାନ୍ଦ କାନ୍ଦ କଣ୍ଠରେ କହିଲା, ମୁଁ ସନ୍ଧ୍ୟା ପ୍ରହରରୁ ଘର ଛାଡ଼ି ଆସିଲିଣି ଆତ୍ମହତ୍ୟା କରିବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ ମୋ ଘର ଲୋକ, ମୋ ସ୍ତ୍ରୀ, ମୋ ପିଲାମାନେ ମୋତେ ଖୋଜୁନାହାନ୍ତି। ଏ ପର୍ଯ୍ୟନ୍ତ କଲ୍ ଟିକେ ବି କରିନାହାନ୍ତି। ମୁଁ ପ୍ରଶ୍ନ କଲି, ହେଲେ ତୁମ ଆତ୍ମହତ୍ୟାର କାରଣ କ'ଣ? କ'ଣ ପାଇଁ ତୁମେ ଆତ୍ମହତ୍ୟା କରିବାକୁ ଚାହୁଁଛ? ସେ କହିବାକୁ ଲାଗିଲା, ପିଲାଟି ଦିନରୁ ବାପା ଛାଡ଼ି ଦେଇ ଚାଲିଗଲେ। ବାପାଙ୍କ ଚାକିରିଟିକୁ ମା' କରି ଆମ ଦୁଇ ଭାଇ ଭଉଣୀଙ୍କୁ ଦୁଃଖ କଷ୍ଟରେ ବଡ଼ କଲେ। ତାପରେ ଚାକିରି ଖଣ୍ଡେ କଲି। ଚାକିରି ଖଣ୍ଡେ କରି ମୁଁ ଭାବିଲି ମୋର ଆଉ ଦୁଃଖ ରହିବ ନାହିଁ। ଚାକିରି ଭିତରେ ମୋଠୁ ଉଚ୍ଚପଦସ୍ଥ ଗୋଟେ ଝିଅକୁ ଭଲ ପାଇ ବସିଲି। ଶେଷରେ ତାକୁ ହିଁ ବିବାହ କଲି। ବିବାହର କିଛି ଦିନ ପରେ ମୋ ସ୍ତ୍ରୀ ମୋତେ ଚାକିରି ଛାଡ଼ିବା ପାଇଁ ବାଧ୍ୟ କଲା। କାରଣ ଅଫିସରେ ମୋତେ ତା ସ୍ୱାମୀର ପରିଚୟ ଦେବା ପାଇଁ ତାକୁ ଖରାପ ଲାଗୁଥିଲା। ବହୁ ଝଗଡ଼ା ପରେ ମୁଁ ଚାକିରିଟିକୁ ଛାଡ଼ି ଦେଇଥିଲି। କିଛି ଦିନ ଯାଏଁ ସବୁ ଠିକ୍ ଠାକ୍ ଚାଲିଥିଲା। ଆମ ଜୀବନକୁ ଗୋଟେ ପୁତ୍ର ସନ୍ତାନ ଆସିଥିଲା। ତାର ଆସିବା ପରେ ମୁଁ ଭାବିଲି ଏବେ ସବୁ ଠିକ୍ ହୋଇଯିବ, ଏବେ କୌଣସି ଦୁଃଖ ରହିବ ନାହିଁ। କିନ୍ତୁ ମୋ ଭାବନା ସମ୍ପୂର୍ଣ୍ଣ ଭୁଲ ଥିଲା। ଏବେ ମୁଁ ଶ୍ୱଶୁର ଘରେ ଘର ଜୋଇଁ ସାଜି ଛୁଆକୁ ସମ୍ଭାଳୁଛି। ସ୍ତ୍ରୀ ମୋର ଘଇତା ସାଜିଛି, ମୁଁ ତାର ମାଇପ। ଭାଷାରେ ତାର ସଂଯମତା ନାହିଁ। ସମସ୍ତ ଦୋ ଅକ୍ଷରୀ ଭାଷା ସେ ମୋ ଉପରେ ପ୍ରୟୋଗ କରୁଛି। ଏବେ ସେ ଅଲଗା ଘର ଭଡ଼ା ନେଇ ରହୁଛି। ମୁଁ ଏବେ ଏକା ଛୁଆକୁ ସମ୍ଭାଳି ଶ୍ୱଶୁର ଘରେ ପଡ଼ି ରହିଛି। ଏବେ ମୁଁ କୁଆଡ଼େ ଶୁଣିବାକୁ ପାଉଛି ଯେ ମୋ ସ୍ତ୍ରୀର ଅନ୍ୟ କାହା ସହ ସମ୍ପର୍କ ବି ଅଛି। ତା ମନର କୋହ ଦେଖି ମୋ ଆଖିରୁ ବି ଦୁଇଧାର ଲୁହ ଝରି ଆସିଥିଲା। ମୁଁ ପ୍ରଶ୍ନ କଲି, ତୁମ ଘର, ତୁମ ମା, ତୁମ ଭଉଣୀ କେଉଁଠି? ତୁମେ ପୁଅକୁ ନେଇ ସେମାନଙ୍କ ପାଖକୁ ଚାଲିଯାଅ ନା କାହିଁକି? କାନ୍ଦ ବନ୍ଦ କରି ଉତ୍ତର ରଖି କହିଲା, ମୋ ଭଉଣୀ ପ୍ରେମ ବିବାହ କରିଛି। ତାର ଦୁଇଟି ଛୁଆ, ଗୋଟିଏ ପୁଅ, ଗୋଟିଏ ଝିଅ। ସେମାନଙ୍କୁ ନେଇ ସେ ମୋ ମା ପାଖରେ ରହୁଛି, କାରଣ ସ୍ୱାମୀ ତାର ବେକାର। ସେମାନେ ଚାରିଜଣ ଏବେ ମୋ ମା ବେକରେ ବନ୍ଧା। ମୋ ଭଉଣୀ ଭିଣୋଇ ଭାବନ୍ତି କି ଯଦି ଆମେ ମା ପୁଅ ଏକାଠି ରହିବୁ, ଭଲରେ ରହିବୁ, ସେମାନଙ୍କୁ ଆଉ ମୋ ମା ପଇସା ପତ୍ର ଦେବ ନାହିଁ। ସେଥିପାଇଁ ମୋ ମା ଆଗରେ ମୋ ନାଁରେ ମିଛ ସତ କହି ଆମ ସମ୍ପର୍କକୁ ଏମିତି ଖରାପ କରିଛନ୍ତି ଯେ ମୋ ମା ଏବେ ମୋ ମୁହଁ ଦେଖିବାକୁ ଚାହୁଁନି। ଶତ ଚେଷ୍ଟା କରି ମଧ୍ୟ ନା ମୁଁ ଗୋଟେ ଭଲ ପୁଅ ହୋଇପାରିଲି, ନା ଜଣେ ଭଲ ସ୍ୱାମୀ, ନା ଜଣେ ଭଲ ଭାଇ। ଏବେ ନିଜକୁ ଆଇନାରେ ଦେଖିଲେ ଅନ୍ୟମାନଙ୍କର ମୋ ପ୍ରତି ଥିବା ଘୃଣା ଭାବ ମୋ ଆଖିରେ ଝଲସି ଉଠୁଛି। ନିଜେ ନିଜର ଶତ୍ରୁ ପାଲଟି ଯାଇଛି। ସେଥିପାଇଁ ଏବେ ନିଜକୁ ଶେଷ କରିବାକୁ ଚାହୁଁଛି। ଏତିକି ଶୁଣିସାରି ମୁଁ କହିଲି, ତୁମେ ମରିସାରିଛ ବନ୍ଧୁ। ତୁମେ ଯେଉଁ ଜୀବନଟିକୁ ନଷ୍ଟ କରିଦେବା ପାଇଁ ଚାହୁଁଛ, ତୁମେ ସେଇ ଜୀବନଟିକୁ ମୋତେ ଦେଇପାରିବ କି? ସେ ସେଠି ପ୍ରଶ୍ନ କଲା। ମୁଁ କିଛି ବୁଝିପାରିଲିନି। ତେବେ ଶୁଣ, ତୁମ ଜୀବନଟି ତୁମ ପାଇଁ ଅଦରକାରୀ ହୋଇସାରିଛି। ସେଥିପାଇଁ ତୁମେ ଏହାକୁ ନଷ୍ଟ କରିଦେବା ପାଇଁ ଚାହୁଁଛ। ମୁଁ ତୁମ ଜୀବନଟିକୁ କିଛି ମହତ୍ ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ଚାହୁଁଛି। କ'ଣ ତୁମେ ମୋତେ ତୁମ ଜୀବନକୁ ଦେଇପାରିବ? ଆଜିଠୁ ଭାବ, ତୁମେ ଟ୍ରକ୍ ତଳେ ପଡ଼ି ମରିସାରିଛ। ଏବେ ନୂଆ ଜନ୍ମ ପାଇଛ। ମୋ ମହତ୍ ଉଦ୍ଦେଶ୍ୟକୁ ସାକାର କରିବା ତୁମର ମୂଳ ଲକ୍ଷ୍ୟ। ଏତିକି ଶୁଣି ସେ ମୋତେ ପ୍ରଶ୍ନ କଲା, ସେ ମହତ୍ ଉଦ୍ଦେଶ୍ୟଟି କ'ଣ? ତା ପ୍ରଶ୍ନ ଶୁଣି ମୁଁ କହିଲି, ଓହୋ, କହିବି, ବ୍ୟସ୍ତ କାହିଁ ହେଉଛ? ଏବେ ମୋ ପେଟ ଭୋକରେ ଜଳୁଛି। ଚାଲ ମୋ ରୁମ୍କୁ ଯିବା, କିଛି ଖାଇବା, ତାପରେ ଆଲୋଚନା କରିବା। ହେଲେ ଆମ ରୁମ୍ରେ ଦୁଇଜଣ ଖାଇଲା ଭଳି ତ କିଛି ନାହିଁ।
ପଖାଳ ମୁଠାଏ ଗୋଟେ ଅଣ୍ଡା ପଡ଼ିଥିବ। ଗୋଟେ କାମ କରିବା, ଏଇ ବସ୍ତି ଦେଇ ଚାଲ ଯିବା, ସେଠୁ ଆଉ କିଛି ଅଣ୍ଡା ସାଙ୍ଗରେ ନେଇ ଯିବା। ପ୍ରଥମେ ଠିକ୍ ଅଛି କହିଲା, ତାପରେ କହିଲା ଏ ବସ୍ତି ଦେଇ ଯିବା ଆମ ପାଇଁ ଠିକ୍ ହେବ ନାହିଁ। ତା କଥା ଶୁଣି ମୁଁ ଠୋ ଠୋ ହୋଇ ହସିବାକୁ ଲାଗିଲି। ମୋ ହସ ଦେଖି ଡରିଯାଇ ମୋଠୁ 2 ହାତ ଦୂରକୁ ଚାଲିଗଲା। ଡରନି ବନ୍ଧୁ, ତୁମର ଯଦି କ୍ଷତି କରିବାର ଥାଆନ୍ତା ତୁମକୁ ବଞ୍ଚାଇଥାନ୍ତି କାହିଁକି? ଏ ବସ୍ତିରେ ଆମ ପରି ମଣିଷମାନେ ରହନ୍ତି, ତ ଡର କ'ଣ? ସେ ପ୍ରଶ୍ନ କଲା, ଆମକୁ ଯଦି ଏ ବସ୍ତିରେ କିଏ ଦେଖିନେବ ତ ଏ ସମାଜ କ'ଣ କହିବ? ମୋ ବାଳ ସମାଜ। କବାଟ ବନ୍ଦ ହେଲେ ଏଠି ସବୁ ରାକ୍ଷସ, କବାଟ ଖୋଲିଲେ ଏଠି ସବୁ ଭଦ୍ରଚୋଦୀ। ତୁମର ଏ ଭାବନା ହିଁ ଏବଂ ତୁମର ସେଇ ଡର ହିଁ ଏମାନଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଏତିକି କଥା ଭିତରେ ଆମେ ଦୋକାନ ନିକଟରେ ପହଞ୍ଚିଲୁ। ଦୋକାନଟି ବନ୍ଦ ଥିଲା, ବୋଧହୁଏ ବର୍ଷା କାରଣରୁ। ସେଥିପାଇଁ ବସ୍ତିଟିରେ ଗହଳି ଚହଳି ବି ନଥିଲା। କବାଟ ପାଖକୁ ଯାଇ ଡାକ ଛାଡ଼ିଲି, ମା ମା, ମୋ ପୁଅ ଆସିଲାଣି କହି ଦୌଡ଼ି ଆସି କବାଟ ଖୋଲିଲା। ଆସୁ ଆସୁ ପ୍ରଶ୍ନ କଲା, ତୋ ଛତା କାହିଁ? ଏତେ ବର୍ଷାରେ ଓଦା ହୋଇ ଏ ଯାଏଁ କ'ଣ କରୁଛୁ? ବେକରେ କ'ଣ ଆଇ କାର୍ଡ଼ ପକେଇଛୁ? ଅଫିସରୁ ଫେରୁଛୁ କି? ହଁ କରି ମାଗିଲି, ମୋତେ 4ଟି ସିଗାରେଟ୍, 3ଟି ଅଣ୍ଡା, ଗୋଟେ ଗୋଗ ଦେ। ତୋ ପୁଅ କୁଆ ଗଲା? ଉତ୍ତର ରଖି କହିଲା, ଆଜି ମୋ ସହ ଦିନଯାକ ଝଗଡ଼ା କରି କରି ଏବେ ଶୋଇଛି। ସେ ତ ସେମିତିକା ପିଲା ନୁହେଁ, ଝଗଡ଼ା କ'ଣ ପାଇଁ କରିଛି? ଡାକିଲି ତାକୁ। ଏତିକିରେ ସେ ଆସି ମୋ ପାଖରେ ଠିଆ ହୋଇ କହିଲା, ଭାଇ, ମୁଁ ମାଆକୁ କହୁଛି ଆମେ ଏ ବସ୍ତି ଛାଡ଼ି ପଳେଇବା। ମୁଁ ପଲିଥିନ୍ ଗୋଟେଇ ତୋ ପେଟ ପୋଷିବି ପଛେ ତୋର ଆଉ ଧନ୍ଦା କରିବାର ଆବଶ୍ୟକ ନାହିଁ। ପୁଣି ହସିବାକୁ ଲାଗିଲି। ହସି ହସି କହିଲି, ମା, ତୋ ପୁଅ ବଡ଼ ହୋଇଗଲାଣି, ତା ଭିତରୁ ପରିବର୍ତ୍ତନର ଆଭାସ ଆସିଲାଣି, ଆଉ ତୁ ମନ ଦୁଃଖ କରୁଛୁ ତା ଝଗଡ଼ାକୁ ନେଇ। ସାନ, ମନ ଦେଇ ଶୁଣ, ତତେ ତୋ ସ୍ୱପ୍ନର ପ୍ରଥମ ସିଡ଼ି ଚଢ଼ିଥିବାରୁ ଅଭିନନ୍ଦନ ଜଣାଉଛି। ସିଡ଼ି ଚଢ଼ିଲା ବେଳେ ମନେ ରଖିଥିବୁ, ଆଗ ଗୋଡ଼ଟି ଠିକ୍ ସେ ଉପର ପାହାଚରେ ରଖି ସାରିଲେ ପଛ ଗୋଡ଼ଟି ଉଠାଇବୁ, ନହେଲେ ତୁ ତଳକୁ ପଡ଼ିଯିବୁ। ପୁଣି ତତେ ପ୍ରାରମ୍ଭରୁ ଆରମ୍ଭ କରିବା ପାଇଁ ପଡ଼ିବ। ଲଢ଼ିଚାଲ, ତୋ ଭାଇ ତୋ ପଛରେ ସବୁବେଳେ ଅଛି। ଅର୍ଥବଳ ନ ଦେଇପାରିଲେ ବି ମନୋବଳ ଦେବାରେ ଊଣା କରିବି ନାହିଁ। ଦେଖ ମା, ତୋ ପୁଅ ପଙ୍କଗଦାରେ ପଦ୍ମଫୁଲଟିଏ। ଦେଖିବୁ ଦିନେ ତୋ ପୁଅ ଲକ୍ଷ୍ମୀଙ୍କ ହାତରେ ନିଶ୍ଚୟ ଶୋଭା ପାଇବ। ଆଉ ତୁ ମନ ଦୁଃଖ କରୁଛୁ? ସାନ, ଗଲୁ ଅଣ୍ଡାକୁ ସିଗାରେଟ୍ ଆଣିବୁ। ମା, ଧର ତୋର 52 ଟଙ୍କା। ଅଣ୍ଡା 28, ସିଗାରେଟ୍ 18, ଗୋଗ 15। ଠିକ୍ ସେତିକି ସମୟରେ ପଡ଼ିଶା ଘରୁ ପୁରାଣ ପଢ଼ା ଆରମ୍ଭ ହେଲା। ବାପ ସ୍ତ୍ରୀକି ଶୋଧୁଛି, ପୁଅ ବାପକୁ ଶୋଧୁଛି। କାରଣ ଶୁଣିଲେ ଆପଣ ବି ହସିବେ। ବାପ ଟଲି ଭିଡ଼େ, ପୁଅର ପାନ ଦୋକାନ ବସ୍ତି ଛକରେ। ମାଆଟି ବେଶ୍ୟାବୃତ୍ତି କରେ, କାରଣ ସେଇଟା ଗୋଟେ ବେଶ୍ୟାବସ୍ତି ଥିଲା। ଏମାନଙ୍କ ଉପରେ ହସିବା ଆଗରୁ ନିଜେ ନିଜ ଉପରେ ଥରେ ହସିବା, କାରଣ ମୁଁ ଆଗକୁ ଆପଣଙ୍କୁ ବର୍ଣ୍ଣନା କରିବି। ବର୍ଷା ପାଇଁ ବସ୍ତିରେ ଆଜି ବେପାର ନାହିଁ, କାରଣ ବସ୍ତି ମଝି ଦେଇ ଭୁବନେଶ୍ୱରର ମୁଖ୍ୟ ଆବର୍ଜନା ନାଳଟି ଯାଇଛି। ଏଥିରୁ ଆପଣ ବୁଝିପାରୁଥିବେ, ଅଧିକ ବ୍ୟାଖ୍ୟାର ଆବଶ୍ୟକ ପଡ଼ୁନାହିଁ। ବେପାର ନଥିବାରୁ ବାପା ଦେଶୀ ପିଇବା ପାଇଁ ସ୍ତ୍ରୀକୁ ପଇସା ମାଗୁଛି, ପୁରାଣ ଏବଂ ବିଧା ଗୋଇଠାର ସହ। କୁଆଡ଼େ ପୁଅର ବି ଗୋଟେ ପର୍ଯ୍ୟାୟ ମାଡ଼ଗାଳି ସରିସାରିଛି, ବିଦେଶୀ ମଦ ପାଇଁ ବୋଲି ମାଆଠୁ ଶୁଣିବାକୁ ପାଇଲି। ଭାଷାଗୁଡ଼ିକ ବର୍ଣ୍ଣନା କରିପାରୁନି, କ୍ଷମା ଚାହୁଁଛି, କାରଣ ଏହାକୁ ପିଲାମାନେ ବି ଶୁଣୁଥିବେ। ଏହି ଦୃଶ୍ୟ ଦେଖି ଯେତିକି ରାଗ ଲାଗିଲା, ସେତିକି ଦୟା ବି ଲାଗିଲା। ରାଗର କାରଣ ଆପଣ ଠିକ୍ ବୁଝିପାରୁଥିବେ, ସେଥିପାଇଁ ଦୟାର କାରଣଟିକୁ ବ୍ୟାଖ୍ୟା କରୁଛି। ଏହି ବାଳ ସମାଜ କାରଣରୁ ସେମାନଙ୍କ କୌଣସି ମୌଳିକ ଅଧିକାର ପୂରା ହୋଇନାହିଁ। ତାଙ୍କ ପାଇଁ ଯେମିତିକି କେହି ନାହାନ୍ତି। ଜଣେ ବେଶ୍ୟା ପେଟରୁ ଜନ୍ମ ନେଉଥିବା ଶିଶୁଟିର କ'ଣ ବା ଭୁଲ? ତା ପାଇଁ କାହିଁକି ସ୍କୁଲ ନାହିଁ? ତାଙ୍କ ଇଚ୍ଛା ଶକ୍ତିକୁ ମାରି ଦିଆଯାଉଛି ତାଙ୍କୁ ଆକ୍ଷେପ କରି କରି। ପ୍ରତ୍ୟେକ ମଣିଷ ଆତ୍ମସମ୍ମାନ ରହିଛି। ଆପଣଙ୍କୁ ବେଶ୍ୟା ଛୁଆ ଆକ୍ଷେପ କଲେ ଯେତିକି କଷ୍ଟ ହେବ, ସେତିକି କଷ୍ଟ ହେବ ଗୋଟେ ବେଶ୍ୟା ଛୁଆକୁ ବେଶ୍ୟା ଛୁଆ କହିଲେ। ଯଦି ସେଇ ପଙ୍କ ଭିତରୁ ଜଣେ ବାହାରିବାକୁ ଚାହୁଁଛି, ତାକୁ ହାତ ଦେଇ ଯଦି ନିଜ ଦେହରେ କିଛି ପଙ୍କ ଲାଗିଯାଏ, ସେଥିରେ କ'ଣ କ୍ଷତି? ସେମାନଙ୍କ ଜୀବନ ପୋକମାଛିଠୁ ବି ହୀନ। ନର୍ଦ୍ଦମା ଭିତରେ ଘର, କାନ୍ଥ ଟିଣକୁ ଛାତ ବି ଟିଣ। ଟିକେ ବର୍ଷା ହେଲେ ନର୍ଦ୍ଦମା ପାଣି ଘରେ ପଶେ। ବସ୍ତିରୁ ବାହାରିଲେ ଏ ସମାଜ ତାଙ୍କୁ ମୁଣ୍ଡ ଟେକି ଚାଲିବାକୁ ଦିଏ ନାହିଁ। ଥରେ ଭାବିଲେ, କରୋନା କାଳରେ ତାଙ୍କ ଅବସ୍ଥା କ'ଣ ଥିବ? କେମିତି ବଞ୍ଚୁଥିବେ ସେମାନେ? ତାଙ୍କୁ ସହଯୋଗ ତ ଦୂରର କଥା,
ତାଙ୍କ ଅବସ୍ଥା ପଚାରିବାକୁ ବି କେହି ନାହାନ୍ତି। ଆମମାନଙ୍କ ଭାବନା, ଆମେ ତ ଶାନ୍ତିରେ ଅଛୁ, ମୁଠେ ଖାଇ ଶାନ୍ତିରେ ଶୋଉଛୁ, ଆଉ କିଏ ଭୋକିଲା ଶୋଇଲେ ଆମର କ'ଣ ଯାଉଛି? ଆପଣ ପ୍ରଶ୍ନ କରିପାରନ୍ତି, ତୁ ବା କ'ଣ କରିଛୁ? ସେମାନଙ୍କର ଏବଂ ଆମ ସମାଜର ତାଙ୍କ ପ୍ରତି ଥିବା ମନୋଭାବକୁ ପରିବର୍ତ୍ତନ କରିବା ପାଇଁ ମୋର ଏହି ଛୋଟ ପ୍ରୟାସ। ଆଗାମୀ ଭିଡ଼ିଓରେ ଅବଶିଷ୍ଟ 3ଟି ଦୁଃଖୀଙ୍କ କାହାଣୀ ଶୁଣେଇବି। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ। ଯଦି ମୋର କିଛି ବାକ୍ୟ ଆପଣଙ୍କ ମନରେ ଆଘାତ ଦେଇଛି ସେଥିପାଇଁ ଦୁଃଖିତ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି କିଛି ଶିଖିବାକୁ ଦେଇଛି କିମ୍ବା ଭଲ ଲାଗିଛି, ଦୟାକରି ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ଆଜିର କବିତାଟି ମୋ ପ୍ରିୟା ପାଇଁ, ଯାହାର କି ଆଜି ଜନ୍ମଦିନ। କବିତାଟି ଶୁଣନ୍ତୁ। ସୁଖରେ ନୁହେଲୋ ଦୁଃଖରେ କଟୁଛି, ସୁଖରେ ନୁହେଲୋ ଦୁଃଖରେ କଟୁଛି, ସପନ ସବୁ ମୋ ଅଧାରେ ରହିଛି। ଶୁଭେଚ୍ଛା ଦେବି କେମିତି ଲୋ ପ୍ରିୟା, ଅଭିଶପ୍ତ ମୋ ଜୀବନ ସାଜିଛି। ବିଷ ଛାଡ଼ି ଯେବେ ଧୋକା ତୁଲ ଦେଲୁ, ଅଧା ବାଟରେ ତୁ ଏକା କରିଦେଲୁ। ଆପଣାର ହୋଇ ଭଗାରି ସାଜିଲୁ, ଗଛରେ ଚଢ଼େଇ ମୂଳୁ କାଟିଦେଲୁ। ଧନ୍ୟବାଦ ଆପଣଙ୍କ ଭଲ ପାଇବା ପାଇଁ। ଖୁବ୍ କମ୍ ସମୟରେ ଆପଣଙ୍କୁ ଏକ ସୁନ୍ଦର କାହାଣୀ ଚିତ୍ରନାଟ୍ୟ ମାଧ୍ୟମରେ ପରିବେଷଣ କରିବାକୁ ଯାଉଛି। ଆପଣଙ୍କର ଆଶୀର୍ବାଦ ମୋର ନିହାତି ଦରକାର।